ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ଶ୍ରେୟାକୁ ଟ୍ୟୁସନ୍ରୁ ଆଣିବା ସମୟରୁ। ତ ତାକୁ ଟ୍ୟୁସନ୍ରୁ ନେଇକି ପଳେଇ ଆସିଲି। ତାକୁ କହିଲି, ଟିକେ ବସି ପଡ଼, ତାପରେ ମୁଁ ତୁମକୁ ଗାଧେଇ ଦେବି। ତାକୁ ଗାଧେଇ ନେଇକି ପଳେଇ ଆସିଲି। ସେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲା। ତାପରେ ତାକୁ ଖୁଆଇଦେଲି। ଖାଇସାରିଲା ପରେ ଆଉ କ'ଣ, ମା ଝିଅଙ୍କୁ ପ୍ରବଳ ନିଦ, ଘଣ୍ଟାଟେ ଶୋଇପଡ଼ିଲୁ। ତାପରେ ଶୋଇକି ଉଠିଲା ପରେ ମୁଁ ମୋ କାମ ସାରି ଦେଇଥିଲି। ଶ୍ରେୟା ଉଠିଥିଲା, ତାକୁ ତା ହୋମୱାର୍କ କରେଇଥିଲି ଖୁଆଇ ଦେଇକି। ତା ଭିତରେ ଯାଇଥିଲା ସନ୍ଧ୍ୟା। ଆମେ ପଳେଇ ଆସିଥିଲୁ ଟିକେ ଛାତ ଉପରକୁ। ମୁଁ ତ ମୋ ଗଛରେ ଟିକେ ପାଣି ଦେଲି, ତ ସିଏ ଛାତ ଉପରେ ଟିକେ ଖେଳିଲା। ତାପରେ ଛାତ ଉପରୁ ଯେମିତି ଦେଖିଦେଲା ତା ବାବା ଆସିଲେଣି, ସିଧା ଦୌଡ଼ିଛି ତଳକୁ। ସିଏ ଯେବେ ଯେମିତି ଆସିଲା, ମୁଁ ଆଉ କ'ଣ କରିବି? ମୁଁ ବି ତା ପଛେ ପଛେ ପଳେଇ ଆସିଲି। ତା ବାବା ଫ୍ରେଶ୍ ହେଇସାରିଲେ, ଟିକେ ଜୁସ୍ ବନେଇଦେଲେ, ତିନି ଜଣଙ୍କ ପିଇଦେଲୁ। ତ ଶ୍ରୀୟା ଏଠି ବସିକି ତାର କଲର୍ କଲା। ମୁଁ ଚାଲିଲି ରୋଷେଇ କରିବା ପାଇଁ। ମୋର ରୋଷେଇ ସରିଲା, ଶ୍ରୀୟାର କଲର୍ ସରିଲା। ତା ବାବା କହିଲେ, ଆମେ ଯାଉଛୁ ଟିକେ ମାର୍କେଟ ଆଡ଼ୁ ବୁଲି ଆସିବି। ମୁଁ କହିଲି, ଠିକ୍ ଅଛି, ତମେ ଯାଅ। ତାପରେ ସେଠୁ ଯାଇକି ମୋତେ ଫୋନ୍ କରୁଛନ୍ତି, ଏଠି ମନ୍ଦିରରେ ଆମେ ଦୁଇ ଜଣଙ୍କ ପ୍ରସାଦ ଖାଇବୁ, ତମେ ଘରେ ଖାଇଦିଅ। ମୁଁ କ'ଣ କରିବି? ତାପରେ ମୁଁ ରୁଟିକୁ ତରକାରୀ ଖାଇଲି ଆଉ ସେମାନେ ମନ୍ଦିରରେ ପ୍ରସାଦ ଖାଇଲେ। ଯଦି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦେବେ।